ଏଇଠି ଆମେ ଏଗୁଡ଼ା ହେଉଛି ଖଡ଼ା ଗଛ ଲଗେଇଛେ। ଏଇଟାକୁ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମର ଏପଟେ ତ ଖଡ଼ା ବୋଲି କୁହନ୍ତି। ହଉ ଆସନ୍ତୁ, ଏବେ କଲରା ଦେଖନ୍ତୁ କେତେ ଫଳିଛି। ଏଇଟା ଯେଉଁ ଏବେ ବିଲ କାମ ଚାଲିଛି ନା, ସେଥିପାଇଁ ଆଉ ଏଇଠି ମାନେ ଟିକେ ଟାଇମ୍ ଦେଇ ହେଉନି ଏ ବାଡ଼ିକୁ, ସେଥିପାଇଁ ବହୁତ ସାରା ଘାସ ହେଇଗଲାଣି। ବିଲରୁ ତ ଆମେ ଆସୁଛେ ଯାଇକି ସନ୍ଧ୍ୟା 5ଟା ବାଜିଯାଉଛି, କେଉଁଦିନ ଡେରି ବି ହେଇଯାଉଛି। ଆଜି ଟିକେ ଜଲ୍ଦି ପଳେଇ ଆସିଥିଲେ, ସେଥିପାଇଁ ମୁଁ ୟାଙ୍କୁ କହିଲି ଚାଲ ଟିକେ ଏଗୁଡ଼ା ତୋଳି ଆଣିବା, ଫଳିଛି ସବୁ, ଆଉ ନହେଲେ ପାଚିଯିବ, ବୁଢ଼ା ହେଇଯିବ ସବୁ। କୁହନ୍ତୁ, ଏଇଟା ବି ପୁରା ଗଣ୍ଠିକୁ ଗଣ୍ଠି ଫଳ ଧରିଛି। ସବୁ ଗଛରେ ସେମିତି ହିଁ ବହୁତ ସାରା ଫଳ ହେଇଛି। ଆମେ ତ ଆଉ ବିକ୍ରି କରୁନେ, ଘରେ ଖାଇବା ପାଇଁ ଏତେ ସାରା ଆଉ କେତେ ଖାଇବା। କାହାକୁ ଯଦି ଦରକାର କମେଣ୍ଟରେ କହିବେ, ଆମେ ପଠେଇଦେବା। ଓ ଚାଲନ୍ତୁ ଏଗୁଡ଼ା ତୋଳି ସାରିବା, କେତେ ଆମର ହେଉଛି। ଏତିକି ରମ୍ଭା ଛୁଇଁ ଏଗୁଡ଼ା ତୋଳିଲେ, ଆଉ ସେଗୁଡ଼ା ହେଇନି। ଏତିକି ତ ତରକାରୀ ଆମର ତ 3 ଜଣ ଲୋକ, ଏତିକି ଖାଇବାକୁ ବହୁତ। କଲରା ବି ଅଳ୍ପ ତୋଳିଲୁ, ଆଉ ବାକି ତୋଳିଲେନି, ସେଗୁଡ଼ା କାଲି ତୋଳିବା। ପଚାରିବା କାକାମାନେ ଖାଇବେ କି ନାହିଁ, ସେଗୁଡ଼ା ତୋଳିକି ସେମାନଙ୍କୁ କାଲି ଦେବା। ଅଛି ଆହୁରି ବେଶୀ ଅଛି, ଆଜି ପାଇଁ ଏତିକି ଥାଉ। ଆଉ ଏତିକି ଆମର ଭେଣ୍ଡି ଗଛ, ଏଗୁଡ଼ା ବି ଫଳ ଧରିଲାଣି। ଏଗୁଡ଼ା ବି ଆଉ 2-3 ଦିନ ହେଲେ ଏ ଭେଣ୍ଡି ବି ହେଇଯିବ। ଆମ ବାଡ଼ି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଆଜି ତାହେଲେ ଆଜିର ମିନି ବ୍ଲଗ୍ରେ ଏତିକି ରହୁଛି। ଜୟ ଜଗନ୍ନାଥ।